ଶୁଭିଲା କଲିଂ ବେଲ୍ ଟିକେ ମାରୁଛି, କବାଟ ଖୋଲି ଦେଖିକି ଡେଲିଭରି ବୟଟି ଛିଡ଼ା ହୋଇଛି। ଦେଖି ଆଶ୍ଚର୍ଯ୍ୟ ହେଲି, ସେ ବଢ଼େଇ ଦେଲେ ଗୋଟେ ପାର୍ସଲ ଦିଏ। ପାର୍ସଲ ଦିଏ ଆଣିକି ଦେଖିକି ତା ଭିତରେ ମୁଦ୍ରାର ପାର୍ସଲ ଅଛି। ଆସନ୍ତୁ ଦେଖିବା ପାର୍ସଲ କ'ଣ ଅଛି। ଶୁଭିଲା କଲିଂ ବେଲ୍ ଟିକେ ମାରୁଛି, କବାଟ ଖୋଲି ଦେଖିକି ଡେଲିଭରି ବୟଟି ଛିଡ଼ା ହୋଇଛି। ଦେଖି ଆଶ୍ଚର୍ଯ୍ୟ ହେଲି, ସେ ବଢ଼େଇ ଦେଲେ ଗୋଟେ ପାର୍ସଲ ଦିଏ। ପାର୍ସଲ ଦିଏ ଆଣିକି ଦେଖିକି ଭିତରେ ମୁଦ୍ରାର ପାର୍ସଲ ଅଛି। ଆସନ୍ତୁ ଦେଖିବା ପାର୍ସଲ କ'ଣ ଅଛି। ଶୁଭିଲା କଲିଂ ବେଲ୍ ଟିକେ ମାରୁଛି, କବାଟ ଖୋଲି ଦେଖିକି ଡେଲିଭରି ବୟଟି ଛିଡ଼ା ହୋଇଛି। ଦେଖି ଆଶ୍ଚର୍ଯ୍ୟ ହେଲି, ସେ ବଢ଼େଇ ଦେଲେ ଗୋଟେ ପାର୍ସଲ ଦିଏ। ପାର୍ସଲଟି ଆଣି ଖୋଲି ଦେଖିକି ତା ଭିତରେ ମୁଦ୍ରାର ପାର୍ସଲ ଅଛି।